ବର୍ଷ ସାରା ରାସ୍ତାରେ କୁଢ଼ କୁଢ଼ ଅଳିଆ, କିନ୍ତୁ ପୁରସ୍କାର ବେଳକୁ ସ୍ୱଚ୍ଛତା ନେଇ ତପ୍ତର ବିଏମ୍ସି। ବଡ଼ ପ୍ରଶ୍ନ, ସ୍ୱଚ୍ଛତାକୁ ନେଇ ବିଏମ୍ସିର ଆଭିମୁଖ୍ୟ ସ୍ୱଚ୍ଛ କି? ରାସ୍ତାରେ ଏହି ଦୃଶ୍ୟକୁ ଦେଖିବା ପରେ ମନକୁ ଏଭଳି ପ୍ରଶ୍ନ ଆସିବା ସ୍ୱାଭାବିକ, କାରଣ ସହରରେ ବର୍ଜ୍ୟ ପରିଚାଳନା ନେଇ ବିଏମ୍ସିର ଏକାଧିକ ଯୋଜନା, ହେଲେ ତାହା କିଭଳି ଢଙ୍ଗରେ କାର୍ଯ୍ୟକାରୀ ହେଉଛି ଏଥିରୁ ସ୍ପଷ୍ଟ ବାରି ହେଉଛି। ତେବେ ଲୋକେ ସ୍ୱଚ୍ଛତା ନେଇ କେମିତି ସଚେତନ ହେବେ, ସେ ନେଇ ବିଏମ୍ସି ପକ୍ଷରୁ ଚାରିଜଣ ବ୍ରାଣ୍ଡ ଆମ୍ବାସେଡର ନିଯୁକ୍ତ ହୋଇଛନ୍ତି। ଚଳଚ୍ଚିତ୍ର ତାରକା ଦମ୍ପତି ସବ୍ୟସାଚୀ ମିଶ୍ର ଅର୍ଚ୍ଚିତା ସାହୁ, ସ୍ଥପତି ପଦ୍ମବିଭୂଷଣ ସୁଦର୍ଶନ ସାହୁ ଏବଂ ଆଥଲେଟ୍ ଅନୁରାଧା ବିଶ୍ୱାଳ ସ୍ୱଚ୍ଛ ଅଭିଯାନରେ ସାମିଲ ହୋଇ ଜନମତ ସଂଗ୍ରହ କରିବା ସହ ଲୋକଙ୍କୁ ସଚେତନ କରିବେ। ସମସ୍ତ ଜନସାଧାରଣଙ୍କୁ ମୋର ଅନୁରୋଧ, ସେମାନେ ଏଇଟିକୁ ଗୋଟିଏ ଡଷ୍ଟବିନ୍ରେ ପକାନ୍ତୁ, ରାସ୍ତାଘାଟରେ ପକାନ୍ତୁନି, ଏବଂ ନିଜ ପରିବାର, ନିଜ ସାହି, ନିଜ ଗାଁ ସ୍ୱଚ୍ଛତା ଆଗ ସେମାନେ କରନ୍ତୁ, ତାପରେ ଆମ ଦେଶ କଥା ଭାବିବା। ନିଜ ଗାଁ, ନିଜ ପରିବାର, ନିଜ ଘରକୁ ଯଦି ସ୍ୱଚ୍ଛ ନ କରିଛନ୍ତି, ତାପରେ ଆପଣ ସୁସ୍ଥ ରହିପାରିବେନି। ସ୍ୱଚ୍ଛତା ହିଁ ସୁସ୍ଥ ଜୀବନ, ସ୍ୱଚ୍ଛତା ହିଁ ଆମର ସୁନ୍ଦରତା। ଯଦି ଆମେ ନିଜକୁ ସ୍ୱଚ୍ଛତା କରିବା, ଆମ ଘର ନିଜର ଯେମିତି ପରିଷ୍କାର ପରିଚ୍ଛନ୍ନ ରଖିବା, ତା ଛଡ଼ା ଆମ ପରିବେଶକୁ, ଆମର ଯେଉଁଟା ପଡ଼ୋଶୀମାନଙ୍କୁ ସେମାନଙ୍କୁ ଆମେ ଆୱାରନେସ୍ କରିବା, ତ ନିଶ୍ଚିତ ଏଇଟା ବହୁତ ବଡ଼ ପଦକ୍ଷେପ ହେବ। ସମସ୍ତଙ୍କ ଦାୟିତ୍ୱ, ସମସ୍ତେ ମିଳିମିଶି କଲେ ଏଇଟା ଆମେ ଆଗକୁ ନେଇଯାଇପାରିବା। ନିଶ୍ଚିତ ଆମେ ଓଡ଼ିଶା, ଗୋଟେ ସୁସ୍ଥ ସ୍ୱଚ୍ଛ ଓଡ଼ିଶା ଆମେ ବହୁତ ଭଲ କରିପାରିବା। ଦେଶରେ ପ୍ରତିବର୍ଷ ରାଜ୍ୟ ସହରଗୁଡ଼ିକ ମଧ୍ୟରେ ସ୍ୱଚ୍ଛତାକୁ ନେଇ ଜନସଂଖ୍ୟା ଆଧାରରେ ହେଉଥିବା ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ମୁଖ୍ୟତଃ ପରିମଳ, ବର୍ଜ୍ୟ ପରିଚାଳନା, ସ୍ୱଚ୍ଛତା ସମେତ ଜନମତ ସର୍ଭେ ପ୍ରମୁଖ ମାପଦଣ୍ଡ ରହିଛି। ଜାତୀୟ ସ୍ତରରେ 10 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସହର ଗ୍ରୁପ୍ରେ ଭୁବନେଶ୍ୱର ମହାନଗର ନିଗମ 2019ରେ, 2088, 2020ରେ 274 ଏବଂ 2021ରେ 144 ରାଙ୍କରେ ରହିଥିଲା। ଏଥର ସ୍ୱଚ୍ଛ ସର୍ବେକ୍ଷଣରେ ଭଲ ର୍ୟାଙ୍କରେ ରହିବାକୁ ହେଲେ ରାଜଧାନୀବାସୀଙ୍କ ସହଭାଗିତା ଓ ଜନମତ ଜରୁରୀ ବୋଲି କହିଛନ୍ତି ବିଏମ୍ସି ଡେପୁଟି କମିଶନର। ଆମର ସ୍ୱଚ୍ଛ ସର୍ବେକ୍ଷଣ ଟିମ୍ ଆସିଯିବେ, ଯେଉଁଟା ଆମର ସେଣ୍ଟରରୁ ଆସନ୍ତି, ଥାର୍ଡ ପାର୍ଟି ଇନ୍ସପେକ୍ସନ୍, ସେଇଟା ମାର୍ଚ୍ଚ ଫାର୍ଷ୍ଟରୁ ଆରମ୍ଭ ହେବ। କାଲି, ଆଜି ଲାଷ୍ଟ ଡେଟ୍ ଥିଲା ଫାଇଲିଂ, କାଲି ସୁଦ୍ଧା ଆମେ ବିଏମ୍ସି ତରଫରୁ ଯାହା ଡକ୍ୟୁମେଣ୍ଟ ଫାଇଲ୍ କରିବା କଥା ସ୍ୱଚ୍ଛ ସର୍ବେକ୍ଷଣ ପାଇଁ ଆମେ ଅଲରେଡି ଫାଇଲ କରିସାରିଛୁ ଏବଂ ସକ୍ସେସଫୁଲି ଫାଇଲ ସବୁ ଡକ୍ୟୁମେଣ୍ଟ ହେଇସାରିଛି। ସ୍ୱଚ୍ଛ ସର୍ବେକ୍ଷଣ ପ୍ରତିଯୋଗିତାରେ ଭଲ ର୍ୟାଙ୍କରେ ରହିବା ଲକ୍ଷ୍ୟରେ ବିଏମ୍ସି ଯୋଜନା ପରେ ଯୋଜନା କରିଚାଲିଛି, ହେଲେ ଫଳ ଆପଣଙ୍କ ଆଖି ସାମ୍ନାରେ। କେଉଁଠି ରହିଛି ତ୍ରୁଟି? ନା ବିଏମ୍ସିର ସ୍ୱଚ୍ଛତା ଯୋଜନା କେବଳ ପୁରସ୍କାର ପାଇଁ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।